ଆଜି ହଡ଼ତାଳ ଯେଉଁ ଆହ୍ୱାନ ଦିଆହେଇଥିଲା ଭୁବନେଶ୍ୱରରେ କୌଣସି ଜାଗାରେ କୌଣସି ପବ୍ଲିକ କନ୍ଭେନ୍ସ ହେବାର, ପବ୍ଲିକ ଟ୍ରାନ୍ସପୋର୍ଟେସନ୍ ବ୍ୟାହତ ହେବାର କିମ୍ବା ଦୋକାନ ବଜାର ଜବରଦସ୍ତି ବନ୍ଦ କରିବାର କୌଣସି ଜାଗାରେ ସୂଚନା ଆସୁନି। ଲୟର ପିଏମ୍ଜିରେ ଯେଉଁ 144 ଅଛି ସେ ରାସ୍ତା ଉପରେ ଅବରୋଧ କରୁଥିବା ଯୋଗୁଁ କିଛି ଯୁବକଙ୍କୁ ଅଟକ ରଖାହେଇଛି। ଆଇନ ଅନୁଯାୟୀ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଜାରି କରାଯାଇଥିଲା ତାକୁ ଦୃଷ୍ଟିରେ ରଖି ଯେଉଁମାନେ ଏ ଯେଉଁ ରାସ୍ତା ଅବରୋଧ କରୁଛନ୍ତି ତାଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।